ଦେଖିକି ତ ଜାଣିପାରୁଥିବେ ଆମେ ଆଜି କୁଆଡେ ଯାଉଛୁ। ତଥାପି କହିଦଉଛି ଆଜି ଆମେ ଯାଇଥିଲୁ ମଣିକ ପାଖକୁ। ଆଗରୁ ଏଇ ପଙ୍କି ନଈ ପୋଲ ଉପରେ ଏତେ ଷେଣ୍ଢ ଥାଆନ୍ତି ଯେ ଜମା ଗାଡି ଯାଇ ହୁଏ ନା, ବହୁତ ଟାଇମ ଲାଗେ। ଏବେ ଆଉ ଷେଣ୍ଢଙ୍କର ଦେଖା ଦର୍ଶନ ହିଁ ନାହିଁ। ଆମେ ଯାଇକି ପହଞ୍ଚିଥିଲୁ 12:30 ବେଳେ। ମୁଁ ତ ଭାବିଥିଲି ପହଡ ପଡିଯାଇଥିବ। ଆମେ ଗୋଡ ହାତ ଧୋଇକି ଯାଇକି ନନାଙ୍କୁ ପଚାରିଲା ବେଳୁ ନନା କହିଲେ ନା ନା ପହଡ ପଡିନି। ଭଗବାନ ବୋଧେ ଭାବିଲେ ଛୁଆ ଗୁଡା ଏତେ ବାଟରୁ ଆସିଛନ୍ତି, ସେଥିପାଇଁ ବୋଧେ ପହଡ ପଡିନଥିଲା। ଭିଡ ତ ଥିଲା, ହେଲେ ବାବାଙ୍କର ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ତାପରେ ଦୀପ ଜଳେଇଲୁ ଆଉ ତିଲକ ଚିତା ଲଗେଇଲୁ। ଫାଷ୍ଟ ଲଗେଇ ନଥିଲୁ କାହିଁକି ନା ଆମେ ଭାବିଲୁ ମନ୍ଦିର କାଳେ ବନ୍ଦ ହେଇଯିବ, ଦର୍ଶନ କରିପାରିବୁନି, ସେଥିପାଇଁ ଲଗେଇ ନଥିଲୁ। ମଣିକ ଯାଇଥିଲୁ ବୋଲି ଲୋକ କେମିତି ଜାଣିବେ, ଏମିତି ଦେଖିକି ଜାଣିବେ। ଆମର ନା ଏଠି ଯିଏ ଆଖଣ୍ଡଳମଣି ମନ୍ଦିରକୁ ଯାଏ, କିଏ କୁହେ ମଣିକ ପାଖକୁ ଯାଉଛୁ ତ କିଏ କୁହେ ଆରଡି ପାଖକୁ ଯାଉଛୁ। ଆମର ଅଧିକ ମଣିକ ପାଖକୁ ଯାଉଛୁ ହିଁ କୁହନ୍ତି। ତମର ସିଆଡେ ସବୁ କଣ କୁହନ୍ତି? ଆମେ ବେଢା ଚାରିପାଖେ ବୁଲି ସବୁ ଦର୍ଶନ କଲୁ ଆଉ ଦେଖିଲୁ ଏଇ ଗଛ। ଏଟା କୋଉ ଗଛ କହିଲ? ଯୋଉଟା ଆମ ବାଡିରେ ରହିଲେ ଆମ ପୋଲିସ ବାନ୍ଧିକି ନେଇଯିବ। ସେଠି ମୁଁ ଫାଷ୍ଟ ଟାଇମ ପାଇଁ ଶ୍ରାବଣୀ ମହାଦେବଙ୍କ ଉପରେ ଜଳ ଢାଳିଲି। ତାପରେ ଟିକେ ଷେଣ୍ଢ ମହାରାଜକୁ ଆଉଁସି ଦେଇକି ଆମେ ଭୋଗ ପାଇଁ ଗଲୁ। ହେଲେ ସେଠି ଆମର ଗୋଟେ ଜରି ଭୋଗକୁ ଷେଣ୍ଢ ତାର ପୁରା ଅଧା ଖାଇ ଦେଇଥିଲା, ସେଥିପାଇଁ ଆଉ ସେ ଭୋଗଟା ନ ଆଣିକି ଆମେ ଷେଣ୍ଢକୁ ପୁରା ଖାଇବାକୁ ଦେଇଦେଲୁ। ସେଠି ସୁନ୍ଦର ସୁନ୍ଦର ଫଟୋ, ମୂର୍ତ୍ତି, ଚୁଡି ଫୁଡି ସବୁ ବିକ୍ରି ହଉଥିଲା। ହେଲେ ମୁଁ କଣ ଆଣିଲି? ମୁଁ ଆଣିଛି ମୁଗୁନି ପଥୁରୀ, କାହିଁକି ନା ମୋ ବାହାଘରକୁ ମୁଁ ନେଇକି ଯିବି। ରୁହ ରୁହ ରୁହ, ସତ ଭାବିଦେଲେ କି? ନାଇଁ ମୁଁ ଘର ପାଇଁ ହିଁ ଆଣିଥିଲି। ଏଇଆକୁ କିନ୍ତୁ ଆଣିବାକୁ ମୋର ଇଚ୍ଛା ଥିଲା। ଏମାନେ ଏମିତି ଟୁଙ୍ଗ ଟୁଙ୍ଗ ହେଇକି ହଲୁଥିଲେ, ଏଇଟା ବଢିଆ ଦେଖାଉଥିଲା। ସେଠୁ ମୋ ସାଙ୍ଗ ଗୋଟେ କହୁଥିଲା କି ଶିବଲିଙ୍ଗ ଆଣିବ ବୋଲି। ମୁଁ କହିଲି ନାଇଁ, ଶିବଲିଙ୍ଗ ଘରେ ରୁହନ୍ତିନି, ସେଥିପାଇଁ ସେ ଶିବଲିଙ୍ଗ ଆଣିଲାନି। ଆଉ ଏଇଟା ଦେଖୁଥିଲା ଆଣିବ ବୋଲି, ହେଲେ ଲାଷ୍ଟକୁ ଆଣିଲାନି ବି। ଏଟା ଏଇ ଫଟୋଟା କିନ୍ତୁ ସତରେ ବହୁତ କ୍ୟୁଟ ଦେଖାଉଥିଲା। ତାପରେ ଆମେ ଘରକୁ ଫେରି ଆସିଲୁ। ବେଷ୍ଟ ଫ୍ରେଣ୍ଡ ହବ ତ ଏଇଭଳିଆ। କେମିତି ମତେ ଟ୍ରିଟ କରାହଉଛି ଦେଖୁଛନ୍ତି ତ, ପୁରା ମାଲକିନ ମାଲକିନ ଫିଲ୍ ହଉଛି। ତୁ ବେଶୀ ଖୁସି ହଅନି, ଏସବୁ ଭିଡିଓ ପାଇଁ ଥିଲା। ଆସିକି ବାଜିଲାଣି 3ଟା। ଏତେ ଜୋର ଭୋକ, ଆମେ ଯାଇ ପହଞ୍ଚିଗଲୁ ଗୋଟେ ଭେଜ ରେଷ୍ଟୁରାଣ୍ଟରେ। ଭଲ ମନ୍ଦ ନ ବାଛି ଚୁପଚାପ ଖାଇଦେଲୁ, କାହିଁକି ନା ଭୋକରେ ମୁଣ୍ଡ ଆଉ କାମ କରୁନଥିଲା।